गुड मॉर्निंग ସାଙ୍ଗମାନେ। ତ ମୁଁ ଏବେ ଉଠିଗଲି, କରିବି ଏବେ ବ୍ରସ୍। ଦେଖିପାରୁଥିବେ ଭିୟୁଟା କେମିତି ଅଛି ସକାଳର। ଭାଇମାନେ, ମୁଁ ମୋର କେମିଷ୍ଟ୍ରିର ଲେକ୍ଚର ଏବେ ସାରି ଦେଇଛି ମୋବାଇଲରୁ, ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ ଚାଲ ଖାଇବା, ଚାରୁ ପାଣି ସହିତ ଆମର ସମୋସା। ତ ଚାଲ ଯିବା ମୋର ରୁମ୍କୁ ଆଉ ସେଇଠି ଖାଇବା। ଏବେ ବାୟୋଲୋଜିର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି ପ୍ରିଭିୟସ୍ ଇୟର୍ର, ଆଉ ଟିକେ ଦେଖିବି ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ ତ ସେଇଟା କରିବି। ଏବେ ବାୟୋଲୋଜି ରିଡ଼ିଙ୍ଗ କରିନଥିଲି ତ ବାୟୋଲୋଜି ଏବେ ରିଡ଼ିଙ୍ଗ କରିଦେବା। ତ ଭାଇମାନେ, ମୋର ଏବେ ଇଭଲ୍ୟୁସନ୍ ଚାପ୍ଟର ସାମ୍ପଲ୍ ପେପରରୁ ଖତମ ହେଇଗଲା। ଭଲସେ ତାର ମାନେ ଥିଓରି ଦେଖିଲି, ସବୁ ଦେଖିଲି। ତାପରେ ତାର କ୍ୱେଶ୍ଚନ୍ ଲଗାଇଲି, 32ଟା କ୍ୱେଶ୍ଚନ୍ ଲଗେଇଲି ତାର ସର୍ଟ କ୍ୱେଶ୍ଚନ୍। ଆଉ ଏବେ କରିବା କ୍ଲୋଜ୍। ତ ଭାଇମାନେ, ଆଜି ମୁଁ ସୋୟାବିନ୍ ତରକାରୀ କରିବି ବୋଲି ଭାବିଛି। ତ ଚାଲ କିଚେନକୁ ଯିବା ଆଉ କରିବା ସୋୟାବିନ୍ ତରକାରୀ। এইটা ମୋର କେମିଷ୍ଟ୍ରି କପି। ତ ଏବେ କେମିଷ୍ଟ୍ରି ରିଡ଼ିଂ ନେବି। ଆଉ କେମିଷ୍ଟ୍ରିର ଦେଖିବି ସଲିଡ୍ ଷ୍ଟେଟ୍ ରିଭିଜନ୍ କରିବା ପାଇଁ। ତ କେଉଁଟା କରିବା ଦେଖିବା, ଆଉ ସେଇ ହିସାବରେ କରିବା। ତ ଭାଇମାନେ, ଏବେ ମୋର ସଲିଡ୍ ଷ୍ଟେଟ୍ର ରିଭିଜନ୍ ସରିଯାଇଛି। ସଲିଡ୍ ଷ୍ଟେଟ୍ର ଆଉ ଏବେ ଟାଇମ୍ ହେଲା 3ଟା କି ସାଢ଼େ ଦୁଇଟା 2:45 ହେଲା। ମୋ ପାଖରେ ଏବେ ୱାଚ୍ଟା ନାହିଁ, ସେ ୱାଚ୍ଟା ମୋର ସାଙ୍ଗର ରୁମ୍ରେ ରହିଯାଇଛି ତ ଦେଖେଇ ପାରୁନି। ସୋ 2:45 ହେଲା ଏବେ। ଆଉ ମୋର କେମିଷ୍ଟ୍ରି ସରିଲା, କ୍ଲୋଜ୍ କରିବା। ତାପରେ ଏବେ ଯିବା ଆଉ ଟିକେ ରେଷ୍ଟ କରିବା, ପୁଣି ଉଠିକି ଇଭିନିଂରେ ଷ୍ଟଡ଼ି କରିବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋର ଷ୍ଟଡ଼ି କେମିତି କ'ଣ ରହୁଛି। ମୁଁ ଏବେ 1:30ରେ ଷ୍ଟଡ଼ି ଆୱାର୍ ଷ୍ଟାର୍ଟ କରିଥିଲି ଖାଇକି। 12:15ରେ ମୋର ସେ କ୍ଲାସ୍ ସରିଯାଇଥିଲା, ତ ମୋର ସେସନ୍ 15 ପରେ ମୋର ସେ ଟିକେ ରନ୍ଧା ବଢ଼ା କଲି। ତାପରେ 1:30ରେ ମୋର ସେସନ୍ ଏଇଟା ଷ୍ଟାର୍ଟ କଲି।
ଏବେ 2:45 मोर सेसन सरिला आउ ଏବେ କେमिଷ୍ଟ୍ରି କରିବା କ୍ଲୋଜ୍ ଆଉ ଯିବା ରେଷ୍ଟ କରିବା। ତ ଭାଇମାନେ ଦେଖିପାରୁଥିବ ଏବେ 8:30 ହେବାକୁ ଗଲାଣି ହେଲେ ମୁଁ ଏବେ ଯାଏ ଷ୍ଟଡ଼ି କରିନି ଆଜି ବିକଜ୍ ମାନେ ମୋ ୱାଚ୍ଟା ରହିଥିଲା ଆପଣମାନେ ଜାଣିଥିବେ ମୋ ସାଙ୍ଗ ରୁମ୍ରେ ତ ସେଇଟା ନେବାକୁ ଗଲି ତ ସେଠି ଟିକେ ବସି ଦେଇକି କଥାବାର୍ତ୍ତା ହେଇଥିଲି ଆଉ କିଛିଟା ଡିସ୍କସନ୍ କଲା ପରେ ଏବେ ଆସିଛି ଆଉ ଏବେ ଯିବା ଟି ଟିକେ ବନେଇବା ପିଇବା ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଏବେ ତ ପଢ଼ିବିନି ଟିକେ ପରେ ପଢ଼ିବି ବିକଜ ଦେଖିପାରୁଥିବ ରୁମ୍ଟା କେମିତି ହେଇକି ଅଛି ପୁରା ଏଟାକୁ ସଫା କରିବି ଟିକେ ସେଇଟା କେମିତି ପଡ଼ିଛି ଦେଖୁଥିବେ ତ ଏ ଜାଗାଟା ଟିକେ ଭଲସେ ସଫା କରିବି ତାପରେ ଷ୍ଟଡ଼ି ଆରମ୍ଭ କରିବା। ଏବେ ନୁହଁ ଟିକେ ପରେ କରିବା ଆଜି ଏବେ ହାଲିଆ ଲାଗୁଛି ତ ଠିକ୍ ଅଛି ଚାଲ ଟି ବନେଇବା ମାନେ ଚା ବନେଇବା। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଭାଇମାନେ ଏବେ ମୁଁ ମୋର ଫିଜିକ୍ସ ରିଡ଼ିଂ ନେବି ଏଇଟା ମୋର ଫିଜିକ୍ସ କପି ଆପଣ ଜାଣିଥିବେ ତ ନେବା ଫିଜିକ୍ସ ରିଡ଼ିଂ ନେବା ତ ଚାଲ ଫିଜିକ୍ସ ରିଡ଼ିଂ ନେବା। ତ ଭାଇମାନେ ଏବେ ମୋର କମ୍ପ୍ଲିଟ୍ ହେଇଗଲା ଷ୍ଟଡ଼ି ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ଦବାଇଦେବ ମୋର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ଏତିକି ଟାଟା ବାଏ ବାଏ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।